ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ନେଇକି ଆସିଗଲି ଆଉ ଗୋଟେ ରେସିପି। ଚାଲନ୍ତୁ ଦେଖିବା। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ଆଳୁକୁ ବି ମୁଁ ସିଝେଇକି ରଖିଦେଇଥିଲି। ମସଲା ବି ଆମ ରେଡ଼ି ଥିଲା। ଫଟାଫଟ ବସେଇ ଦେଇଥିଲି କରେଇ। ଜିରା, ସୋରିଷ ପକାଇ ସାରିଲା ପରେ କଞ୍ଚା ଲଙ୍କା ପକାଇ ଦେଇଥିଲି। କଞ୍ଚା ଲଙ୍କା ଭାଜି ହେଲା ପରେ ପକାଇ ଦେଇଥିଲି ପିଆଜ। ପିଆଜକୁ ପକାଇ ସାରିଲା ପରେ ମୁଁ ଭଲସେ ତାକୁ ଘାଣ୍ଟି ଦେଲି। ଘାଣ୍ଟି ହେଲା ପରେ ମୁଁ ପକାଇ ଦେଇଥିଲି ଅଦା ରସୁଣ ପେଷ୍ଟ। ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ମୁଁ ପକାଇ ଦେଇଥିଲି ଟମାଟୋ। ଟମାଟୋକୁ ଭଲସେ ଆମେ ଘାଣ୍ଟି ସାରିଲା ପରେ ମୁଁ ପକାଇ ଦେଇଥିଲି ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣ ପକାଇ ସାରିଲା ପରେ ବି ଆମେ ତାକୁ ଟିକେ ଭଲସେ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆମେ ତାକୁ କିଛି ମସଲା ଦେଇଦେବା, ମସଲା ଗୁଣ୍ଡ, ଆଉ ତାପରେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ପକାଇ ସାରିଲା ପରେ ତାକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। କଲା ପରେ କିଛି ଏମିତି କଲର୍ ଆସିଲା ପରେ ଆପଣମାନେ ଆଳୁ ପକାଇଦେବେ। ଆଳୁ ପକାଇ ସାରିଲା ପରେ ଆପଣମାନେ ତାକୁ କିଛି ସମୟ ଭଲସେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଆଉ ଯେତେବେଳେ 5 ମିନିଟ୍ ପରେ କାଢ଼ିବେ, ଆମର ରେଡ଼ି ହେଇଯିବ ପୁରା ଆଳୁ କଷା। ଆଉ ଆପଣମାନେ ଦେଖିପାରୁଥିବେ କେମିତି କଲର୍ ଆସିଛି। ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟରେ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।